ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ଗଦରିଲ ଗଡ଼ ତଳକୁ ଅନା। ଗଦର ଏକ ରଗ, ଏହାର ଅନ୍ୟ ନାମ ଶ୍ଳିପଦ। ଏଥିରେ ଗଡ଼ ହାତ ଫୁଲି ଯାଇ ବିକୃତ ହୋଇଯାଏ। ଗଦର ରଗ ଧରିଥିବା ପୁରୁଷକୁ ଗଦର ଓ ସ୍ତ୍ରୀକୁ ଗଦରୀ କୁହାଯାଏ। ଗଦରୀ ସ୍ତ୍ରୀ ଯେତେ ସୁନ୍ଦର ହେଲେ ମଧ୍ୟ ଆଦରଣୀୟା ହୋଇନଥାଏ, କାରଣ ସ୍ତ୍ରୀମାନଙ୍କ କେବଳ ମୁଖ ବକ୍ଷ ବା କଟି ନୁହେଁ, ପାଦ ମଧ୍ୟ ସୌନ୍ଦର୍ଯ୍ୟର ପ୍ରତୀକ। ଜ୍ୟୋତିଷ ବିଶାରଦଙ୍କ ମତରେ ଯେଉଁ ସ୍ତ୍ରୀର ପାଦଦ୍ୱୟ ସୁଗଠିତ, ଅଙ୍ଗୁଳିମାନ ଲାଗି ଲାଗି ଜଙ୍ଘ ରମହୀନ, ଅଲଟ କଦଳୀ ବୃକ୍ଷ ପ୍ରାୟ, ସେ ସ୍ତ୍ରୀ ଅତୀବ ସୁଲକ୍ଷଣ। ଏ କ୍ଷେତ୍ରରେ ଗଦରୀ କି ପସନ୍ଦ କରିବ କିଏ? ଜଣେ ପଣ୍ଡିତ କହିଛନ୍ତି, ମଣିଷ ଗୋଟିଏ, ପ୍ରକୃତି ଗୋଟିଏ। ଦୁନିଆରେ ଲୋକଙ୍କର ବିଚିତ୍ର ପ୍ରକୃତିମାନ ଦେଖିଲେ ବୋଧ ହୁଏ ଯେ ଏହାଠାରେ ବୋଧେ ଅଧିକ ବୈଚିତ୍ର୍ୟ ଆଉ ଜଗତରେ ନାହିଁ। କେତେକଙ୍କ ସ୍ୱଭାବ ହେଉଛି ଅନ୍ୟମାନଙ୍କୁ ସମାଲୋଚନା କରିବା, ସେମାନେ ନିଜେ କିଛି କରନ୍ତି ନାହିଁ, କିନ୍ତୁ ପ୍ରତି କଥାରେ ଅନ୍ୟର ଦୋଷ ବାଛନ୍ତି। ନିଜର ଦୋଷ ଥିଲେ ମଧ୍ୟ ଅନ୍ୟର ଦୋଷ ବାଛିବାରେ ସେମାନେ ଏତେ ଧ୍ୟାନ ଦିଅନ୍ତି ଯେ ନିଜର ଦୋଷ ଦେଖିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ, ଭାବି ଶାଶୁ ନିଜର ପୁତ୍ର ପାଇଁ କନ୍ୟା ଦେଖିବାକୁ ଯାଇଥିଲେ। କନ୍ୟାଟି ସୁନ୍ଦର ଥିଲା, କିନ୍ତୁ ତାର ପାଦ ଦୁଇଟି ଥିଲା କିଞ୍ଚିତ ବୃହଦାକାର। ଆମ ସମାଜରେ କ୍ଷୁଦ୍ର ପାଦ ବିଶିଷ୍ଟ କନ୍ୟାକୁ ଅଧିକ ପସନ୍ଦ କରାଯାଏ, ତେଣୁ ଭାବି ଶାଶୁ କନ୍ୟାର ଦୋଷ କାଢି ବସିଲେ ଯେ ଦେଖିବାକୁ ଭଲ, ଯେ ପାଦ ଦୁଇଟା ଭଲ ନୁହେଁ, ତେଣୁ ସୁଲକ୍ଷଣା ନୁହେଁ। ଭାବି ଶାଶୁ ଏମିତି କହୁଥିବାର ଶୁଣି ଜଣେ ପଡ଼ିଶା ଘର ସ୍ତ୍ରୀ ଲୋକ ଚଟ୍ କରି କହି ପକାଇଲା, ହୋଇ ହେ ରାମମା, ବୁଢ଼ୀଟା କ'ଣ କନ୍ୟାର ପାଦ ବଡ଼ ବୋଲି ଦୋଷ ବାଛୁଛି, ତାର ନିଜର ଗୋଡ଼ ଗଦର ବୋଲି କ'ଣ ଭୁଲିଗଲାଣି? ଏହି ପର ଅଜସ୍ର ଉଦାହରଣ ଦେଖିବାକୁ ମିଳେ। ଯେଉଁ କ୍ଷେତ୍ରରେ ଦୋଷଯୁକ୍ତ ଲୋକ ଅନ୍ୟର ସଦୃଶ ଦୋଷକୁ ସମାଲୋଚନା କରେ, ସେତେବେଳେ ଗଦରିଲ ଗୋଡ଼ ତଳକୁ ଅନା ବୋଲି ରୂଢ଼ିକୁ ପ୍ରୟୋଗ କରାଯାଏ। ଆଜିକାଲି ଅନ୍ୟକୁ ସମାଲୋଚନା କରିବା ଏକ ଫ୍ୟାସନରେ ପରିଣତ ହୋଇଯାଇଛି। ବହୁ ଦୋଷରେ ଯଶଯୁକ୍ତ ଲୋକେ ଅପେକ୍ଷାକୃତ କ୍ଷୁଦ୍ର ତ୍ରୁଟି କରୁଥିବା ଲୋକଙ୍କୁ ସମାଲୋଚନା କରୁଛନ୍ତି। କେବଳ ସମାଲୋଚନା ନୁହେଁ, କୁସ୍ତାର ଟନା ମଧ୍ୟ କରୁଛନ୍ତି। ଏହାର କାରଣ ଆତ୍ମସମୀକ୍ଷାର ଅଭାବ। ଆତ୍ମସମୀକ୍ଷା କଲେ ବ୍ୟକ୍ତି ନିଜର ଦୋଷ ଦୁର୍ବଳତାକୁ ହୃଦୟଙ୍ଗମ କରେ, ତଦ୍ୱାରା ସେ ଆତ୍ମିକ ଉନ୍ନତି କରିବାକୁ ଚେଷ୍ଟା କରେ। ଯାହାର ଆତ୍ମସମୀକ୍ଷା ପ୍ରବୃତ୍ତି ନଥାଏ ସେ ନିଜର ଦୋଷ ନ ଦେଖି କେବଳ ଅନ୍ୟର ଦୋଷ ବାଛୁଥାଏ। ଅନୁରୂପ ରୂଢ଼ି ଚାଲୁଣି କହୁଛି, ଛୁଞ୍ଚି କୁତ ଗାଣ୍ଡିରେ ଗୋଟେ କଣ, ଘର ଢିଙ୍କି କୁମ୍ଭୀର। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି ଆସନ୍ତା ଭିଡ଼ିଓରେ ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର୍ ଓ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିପାରିବେ। ତାଦ୍ୱାରା ଚ୍ୟାନେଲ୍ଟି ଆଗକୁ ବଢ଼ିବ। ଧନ୍ୟବାଦ।